ଯେତେବେଳେ ସେ ଆପଣଙ୍କ ଘରୁ ପାଦ କାଢ଼ିଥିଲା ସେତେବେଳେ ସେ କେଉଁଠି ରହିବ ତାର ଗୋଟେ ଚିନ୍ତା ଥିଲା, ଆଜି ସେ ଘର ଭିତରକୁ ଏଣ୍ଟ୍ରି କରିବ କ'ଣ? ବହୁତ ଖୁସି ଅଛି ଯେହେତୁ ସେ ଘରୁ ଗୋଟେ ଥର ଗୋଡ଼ କାଢ଼ିଲେ, ନାରୀ ଗୋଟେ ଶାଶୁ ଘରକୁ ଯାଇ ଆସିଲେ ସେ ପୁଣି ବାପ ଘରକୁ କୁଣିଆ ହିସାବରେ ଯାଏ, ସେଇଟା ବି ମୋ ଝିଅ କହିଥିଲା। ବୋଲି ମା ବହୁତ କଷ୍ଟ ହେଲାଣି, ନାଇଁ ମାମା ମୁଁ ଯଦି ଉଠି ପଡ଼େ ନାରୀ ଜାତି ପାଇଁ ଇଏ ବହୁତ କଷ୍ଟ ହୋଇଛି। ତପସ୍ୱିନୀ ତପସ୍ୟାରେ 44 ଦିନ ବସିଲା, 44 ଦିନ ବସିବାରେ ତପସ୍ୟାର ଫଳ ଆଜି ନ୍ୟାୟାଳୟ ଦେଇଛନ୍ତି, ଉଚିତ ନ୍ୟାୟ ଦେଇଛନ୍ତି। ଭଗବାନଙ୍କର ସବୁ ଦୟା ଅଛି, ମିଡ଼ିଆ ଭାଇମାନଙ୍କୁ, ଆମର ପୋଲିସ ଷ୍ଟାଫ୍, ଅଲ୍ ନ୍ୟାସନାଲ୍ ଚାହିଁ ବସିଛି ତପସ୍ୱିନୀର ତପସ୍ୟା କେବେ ପୂର୍ଣ୍ଣ ହେବ ବୋଲି। ଆଜି ତପସ୍ୟା ପୂର୍ଣ୍ଣ ହୋଇଛି, ତପସ୍ୱିନୀ ତା ଶାଶୁଘରୁ ଯାଇଛି। ମୁଁ ଏଥିରେ ବହୁତ ଖୁସି ଯେ ନ୍ୟାୟାଳୟଙ୍କ ଉପରେ, ଆପଣମାନଙ୍କ ମିଡ଼ିଆ ଭାଇ ଭଉଣୀମାନଙ୍କ, ତପସ୍ୱିନୀ ପାଇଁ ସମସ୍ତେ ଲଢ଼ୁଛନ୍ତି, ଲଢ଼ିବେ ବି, କିନ୍ତୁ ତପସ୍ୱିନୀ ଯେଉଁ ନ୍ୟାୟ ପାଇଛି ମୁଁ ଆଜି ବହୁତ ଖୁସି ଅଛି ଏଥିପାଇଁ ବୋଲି।